ହାଏ ସାଙ୍ଗମାନେ, ସାଧାରଣତଃ ମୁଁ ମମ୍ କିଚେନକୁ ଆଶା କରୁଛି ଆପଣ ଭଲରେ ଥିବେ। ଆଜି ଆମେ ଚାଲନ୍ତୁ ଢାବା ଷ୍ଟାଇଲର ପନିର କୁର୍ମା ତରକାରୀ କିପରି କରିବା ଏଇ ଭିଡ଼ିଓଟାକୁ ଶିଖିବା। ଚାଲନ୍ତୁ ଡେରି ନକରି ଆଉ ଭିଡ଼ିଓଟାକୁ ଆରମ୍ଭ କରିବା। 400 ଗ୍ରାମ କଟା ହୋଇଥିବା ପ୍ରଥମେ ପନିର ନେଇଯିବା, ପିଆଜ, ପତ୍ର ହୋଇଥିବା କାଜୁ, ଟମାଟୋ, ରିଫାଇନ୍ ତେଲ, ପ୍ରଥମେ ତାୱାରେ ରିଫାଇନ୍ ତେଲ ପକାଇଦେବେ। ରିଫାଇନ୍ ତେଲ ଗରମ ହେଇଗଲା ପରେ ପିଆଜ ପକାଇଦେବେ, ପିଆଜକୁ ଫ୍ରାଏ କରିଦେବେ। ଦେଖନ୍ତୁ ମୋର ପିଆଜ ଫ୍ରାଏ ହେଇଗଲାଣି। ତେଲରେ ଆଗା ଆପଣ ପନିର ପକାଇଦେବେ। ପନିରକୁ ତଳି ସାରିଲା ପରେ ଗରମ ପାଣିରେ ପକାଇଦେବେ, ଟମାଟର ପକାଇଦେବେ, ଫ୍ରାଏ ହେଇଥିବା ପିଆଜ, ପତ୍ରା ହେଇଥିବା କାଜୁ, ଦହି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ତାୱାରେ ଅମୁଲ ବଟର 2 ପକାଇଦେବେ। ଜିରା, ଡାଲଚିନି, ତେଜପତ୍ର, ବଡ଼ ଇଲାଇଚି, ସାନ ଇଲାଇଚି, ଚିକି ଫୁଲ, ଗୋଲମରିଚ ତାକୁ ସବୁ ପକାଇଦେବେ। ଭଲରେ ଟିକେ ଫ୍ରାଏ କରିଦେବେ। ଅଦା ରସୁଣ ପେଷ୍ଟ ପକାଇଦେବେ 2 ଚାମଚ। ଭଲ ଭାବରେ ଫ୍ରାଏ କରିଦେବେ। ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ତାକୁ ଭଲ ଭାବରେ ଫ୍ରାଏ କରିଦେବେ। ଆପଣ ଯେଉଁ ପତ୍ରା ହେଇଥିବା କାଜୁ, ଟମାଟର, ଦହି ଯେଉଁ ବାଟିଥିବେ ଏଇଟା ପେଷ୍ଟ ପକାଇଦେବେ। ଭଲ ଭାବରେ ଟିକେ ଫ୍ରାଏ କରିଦେବେ। ଦେଖନ୍ତୁ ଭଲ ଭାବରେ ମୁଁ ଫ୍ରାଏ କରିଦେଇଛି।
ପନିରଟାକୁ ପକାଇ ଦେବେ। ପନିରଟାକୁ ଭଲ ଭାବରେ କଷି ଦେବେ। ପନିର ମସଲା, ଗରମ ମସଲା, ଦୁଇ ଚାମଚ ଲୁଣ, କଞ୍ଚାମରିଚ ଆଉ କସ୍ତୁରୀ ମେଥି ଭଲ ଭାବରେ ତାକୁ କଷିଦେବେ। ପାଣି କପ୍ରେ ପକାଇ ଦେବେ। ଘୋଡ଼େଇ ଦେବେ। ଦେଖନ୍ତୁ ପନିର ଫୁଟିଗଲା। ମୋ ପନିର କୁର୍ମା ତରକାରୀ ହେଇଗଲା। ଆପଣ ଯେଉଁ କୌଣସି ରୁଟିରେ ବି ଖାଇପାରିବେ ଆଉ ଭାତରେ ବି ଖାଇପାରିବେ। ଏ ଭିଡ଼ିଓଟି ଯଦି ଆପଣଙ୍କୁ ଯଦି ଭଲ ହେଲା ଲାଇକ୍ ସବସ୍କ୍ରାଇବ୍ ଆଉ ସାଙ୍ଗକୁ ସେୟାର କରିଦେବେ।